ପ୍ରଧାନମନ୍ତ୍ରୀ ଭେଟିଲେ ଚର୍ଚ୍ଚା ଯେଉଁ ହେଉଥିଲା ଯେ ପିସିସିରେ ପରିବର୍ତ୍ତନ ହେବ ବୋଲି କ'ଣ କିଛି ମିଳିଲା? ନିଶ୍ଚୟ ହେବ, କାହିଁକି ସେ ଡାକିଥିଲା ଆମକୁ ଇଣ୍ଡିଭିଜୁଆଲ ମିଟ୍ କରିବା ପାଇଁ। ଚେଲା କୁମାର ଆମର ସେକ୍ରେଟେରୀ ଜେନେରାଲ ଆସିଥିଲେ, ସେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ, ହରିଜନ ସେଲ, ମାଇନର କମ୍ୟୁନିଟି ସମସ୍ତେ ମୁକ୍ତ ରହିଲେ। ଏଠି ବିଶିଷ୍ଟ ଲୋକ ସୌମ୍ୟରଞ୍ଜନ ପଟ୍ଟନାୟକ, ଡକ୍ଟର ଅତୁଲ ସାମନ୍ତ, ତଥାଗତ ଶତପଥୀ, ରଜତ ତ୍ରିପାଠୀ, ଏମିତି ଗୁଡ଼ିଏ ସବୁ ଦଳର ଲୋକ ମତ ନେଲେ। ଚାରିଆଡ଼ୁ ସଂଗ୍ରହ କରିଛନ୍ତି, ଚାରିଜଣ ଲୋକ ପଠାଇଥିଲେ ରାଜ୍ୟ ବୁଲିକିରି ସଂଗ୍ରହ କରିବା ପାଇଁ ଆଇସିସି ପଠାଇଥିଲା ତାଙ୍କ ରିପୋର୍ଟ। ଆମକୁ ମଧ୍ୟ ଯେତେବେଳେ ପ୍ରଥମେ ପଚାରିଲେ ଯେ କ'ଣ ଏ ମାସ ଭିତରେ ଆଲୋଚନା କରିବା, ମୁଁ କହିଲି ନା ସିଙ୍ଗିଲ ସିଙ୍ଗିଲ ବେଟର। ତାପରେ ଦୁଇ ଦୁଇ ମିନିଟ, ଚାରି ଚାରି ମିନିଟ, ପାଞ୍ଚ ପାଞ୍ଚ ମିନିଟ ନେତା ଦେଖିକିରି ସେ ମତ ନେଇଛନ୍ତି, ଆମ ସମସ୍ତେ ମତ ନେଇଛନ୍ତି। ଆମେ ଦେଇଛୁ ତମେ ଗୋଟିଏ କାମ କର, ସବୁ ଚେଞ୍ଜ କରିଦିଅ, କିଛି ପ୍ରେସିଡେଣ୍ଟ ଚେଞ୍ଜ କରିଦିଅ, ଚାରିଜଣ ୱାର୍କିଂ ପ୍ରେସିଡେଣ୍ଟ ଦିଅ ନୂଆ, ଆଠ ଜଣ ଭାଇସ୍ ପ୍ରେସିଡେଣ୍ଟ ଦିଅ, କୋଡ଼ିଏ ଜଣ ସେକ୍ରେଟେରୀ ଦିଅ, ଜିଲ୍ଲା ୱାଇଜ ବାଣ୍ଟି ଦିଅ, ଫିକ୍ସ କରିଦିଅ, ଏ ଡିଷ୍ଟ୍ରିକ୍ଟ ତମକୁ ଦିଆଗଲା, ତମେ କ'ଣ ଆଚିଭମେଣ୍ଟ ଦେଖାଉଛ? ମୁଁ ଭାବୁଛି ଖୁବ ଭଲ ହବ, କାରଣ ରାହୁଲ ଗାନ୍ଧୀ ଭାରି ଚେଙ୍ଗ ମୁଡ଼ରେ ଥିଲେ, ଭାରି ହସ ମୁଡ଼। ଶରଦ ପଟ୍ଟନାୟକ ହେବେ ବୋଲି ଗୋଟେ ଚର୍ଚ୍ଚା ହେଉଛି, ମୁଁ ଯାହା ଯେତିକି ଜାଣିଛି ଏ ଦଳର ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଉ ଯେ ପାଣିର ଗାର, ସେ କିଛି ମୁଁ ଜମା ବିଧାୟକ ଦଳ ନେତା ରେସରେ ନାହିଁ କି ପିସିସି ରେସରେ ନାହିଁ, ମୁଁ ଗୋଟେ ମାମୁଲି ନା, ମୁଁ ନବା ପାଇଁ ପ୍ରସ୍ତୁତ ନୁହଁ, ଆମେ ଗୋଟେ ମାମୁଲି ୱାର୍କର, ଭୁବନେଶ୍ୱର ଗୋଟେ ସାଧାରଣ ୱାର୍କର, ସାଧାରଣ ୱାର୍କର ହେଇ ରହିଛୁ, ଗୋଟେ ସଲିଡ ୱାର୍କର ହେଇ ରହିଛୁ ଲୋକଙ୍କ କାମ କରିବା। ସୁରାଇ ଆପଣ ସ୍ପଷ୍ଟ ସୁରାଇ ଆପଣ ସ୍ପଷ୍ଟ ଆଦି ନେତା, ଆପଣ କହିବେ କି ଯୋଉ ଚର୍ଚ୍ଚା ଚାଲିଛି ତାର ଅବସାନ କେତେ ଶୀଘ୍ର ଘଟିବ? ନଗଦ ଘଟିବ କେତେ ଭିତରେ? ମୁଁ ଭାବୁଛି ଆମର ଜୟପୁର ସେମିନାର ଅଛି ପରଦିନ 13, 14, 15, 20 ଭିତରେ ହେଇଯିବ। ନୂଆ ସଭାପତି, ନୂଆ କମିଟି, ସବୁ ବଢିଆ ଭାବେ ହବ। ସୁରଭାଇ ଆପଣଙ୍କୁ ବିରୋଧୀ ଦଳ ନେତା କରାହେଲା, ଆପଣଙ୍କୁ ନେତା କରାହେଲା ବୋଲି ଚର୍ଚ୍ଚା ଚାଲିଛି। ଆଏ କୋଉ ନେତା, ମୁଁ ତ ବିଲକୁଲ ରେସ୍ ହେଲି ନାହିଁ, କୋଉ ନେତା ମୁଁ ହେବି? ଯଦି ଆପଣ ହୁଅନ୍ତି ତାହେଲେ ବଦଳେଇ ଦେବେ? ଯଦି ଆପଣ ଖାଇବା ଓ ବଢିଆ ଖାଇବାକୁ ଦେଇ, ମାଛ ମାଂସ ଛେନା ଫଳ ଫଳମୂଳ କୁନ୍ଦିକି ଖୁଆଇଛି। ବିଜୟ ପଟ୍ଟନାୟକ ରାହୁଲ ଗାନ୍ଧୀ ଭେଟିବା ପାଇଁ ଗୋଟେ ଆଲୋଚନା ହଉଥିଲା, ଭେଟିଲେ? ବିଜୟ ପଟ୍ଟନାୟକ କ'ଣ ମୁଁ ଶୁଣିବା ପାଉଛି ସୋନିଆ ଗାନ୍ଧୀ ସ୍ଲିପ୍ ଦେଇଛନ୍ତି ଦେଖା କରିବା ପାଇଁ, ଏବଂ ବ୍ରଜ ତ୍ରିପାଠୀ ଦେଖା କରିଛନ୍ତି ସୋନିଆ ଗାନ୍ଧୀ। ନାଇଁ ଯଦି ବିଜୟ ପଟ୍ଟନାୟକ ବ୍ରଜ ତ୍ରିପାଠୀ ଏମାନେ ମିଶନ୍ତି, ଦଳ ସଂଗଠିତ ହବ, ଦଳ ଆସିବେ, କେତେ ନୂଆ ଲୋକ ଯେତେ ମିଶିବେ, ତମମାନଙ୍କ ଭିତରୁ କିଏ ଯଦି ମିଶିବ ୱେଲକମ୍, କଂଗ୍ରେସ ଅଭିନନ୍ଦନ, ଯୋଉମାନେ ଆସିବେ ମାଡ଼ି ଆସ, କଂଗ୍ରେସ କମିଂ 2024 ଆଉ ନୂଆ ନବୀନ କି ମୋଦି, କଂଗ୍ରେସ କମିଂ, ମାଡ଼ି ଆସ ସବୁ। ସୁରାଇ ଆପଣ ଯଦି ବିରୋଧୀ ଦଳ ନେତା କରାଯାନ୍ତି, କୋଉ ନେତା ହେବାକୁ ଚାହେଁ ନା ପିସି ସଭାପତି ହେଇ ଚାହେଁ, ମୁଁ ଗୋଟିଏ ଛୋଟିଆ ୱାର୍କର, ୱାର୍କର ହେଇ ରହିଛି, ଲୋକଙ୍କ କାମ କରୁଛି, କରିଚାଲି। ଆପଣ ବିଧାୟକ ମାନେ ଚାହୁଁଛନ୍ତି ବଢିଆ କ୍ୟାଣ୍ଡିଡେଟ? କିଶୋରଙ୍କ ପଟେଲ ଜଣେ ଦକ୍ଷ ସଂଗଠକ, ଆଗରୁ ବାଚସ୍ପତି ଥିଲେ, ତାପରେ ମନ୍ତ୍ରୀ ଥିଲେ, ବହୁତ ସେ ଅଞ୍ଚଳ ପାଇଁ କାମ କରିଛନ୍ତି, କଲେଜ, ହାଇସ୍କୁଲ, ରାସ୍ତାଘାଟ, ଇଲେକ୍ଟ୍ରି, ପିଇବା ପାଣି, ହସ୍ପିଟାଲ କରିଛନ୍ତି, ଏବଂ ବଢିଆ ହବ। ମୁଁ ଭାବୁଛି କିଶୋର ପଟେଲ ସେଠି ଜିତିଯିବେ ବାଇ ଇଲେକ୍ସନ।